ବିକାଶ ପରିଷଦ ସଭାପତି ବିଭିନ୍ନ ଗଜଲକ୍ଷ୍ମୀ ପୂଜା ମଣ୍ଡପ ବୁଲିଲେ। ଉତ୍କଳ ବିକାଶ ପରିଷଦ କଟକ ସଦରର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ କଟକ ସଦର ଅଞ୍ଚଳର ବିଭିନ୍ନ ଗଜଲକ୍ଷ୍ମୀ ପୂଜା ମଣ୍ଡପ ବୁଲି ଦର୍ଶନ କରିଛନ୍ତି। ଏହି ଅବସରରେ ପରାବିଲ, କିଶୋରନଗର, ବାର୍ଦ୍ୟା, ଆୟତପୁର, ନାନପୁର, କନ୍ଦରପୁର, 42 ମୌଜା ଓ ସଇନ୍ଦା ନଛିପୁର ଆଦି ଅଞ୍ଚଳରେ ହୋଇଥିବା 30ଟି ଅଧିକ ପୂଜା ମଣ୍ଡପକୁ ଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଯୋଜକ ଅଶୋକ ସାହୁ, ମନୋରଞ୍ଜନ ନାୟକ, ସଞ୍ଜୟ ସାହୁ, ସରୋଜ ବାରିକ, ସଞ୍ଜୟ ସେଠୀ, ଦେବୀପତି, ନିରଞ୍ଜନ ରାହୁଳ, ସୁରେଶ ଜେନା, ଗଗନ ମୁଳିଆ ଆଦି ଅନେକ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। କଟକରୁ ବିଭୂତି ଭୂଷଣ ତରାଇଙ୍କ ରିପୋର୍ଟ, ଆର୍ ନ୍ୟୁଜ୍।